ବାପା ହଗିସ୍ ଫାଟିକି ଭୋଗ पुष्पा आज भी तमे मो मन आईना चक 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 ही देखा जाऊ। पुष्पा फिल्म रे सिना आलू अर्जुन कहिथला डायलॉग टे मारथला झुकेगा नहीं साला, किंतु पुष्पा मु तम प्रेम रे एमिति झुकी जाईची आज पर्यंत विश्वास करो अंटा सळकी करी ठिया ही पारुनी। ए घन सତରେ ତମେ ମୋ କଥା ମନ ରଖିଛ, ହେଲେ ମୁଁ କ'ଣ କରିବି କହିଲ? ମୋ ଝିଅ ଡୁବୁଲୁ ତା ବାପା ପର ରାତି ସାରା ଶୋଇ ଦଉନି, ସେଇଥିପାଇଁକା ଦିନରେ ଶୋଇ ପଡୁଛି ଆଉ ତମ କଥା ଭୁଲି ଯାଇଛି। ଆଉ ମୁଁ ଭାବିଲି ଆମ ପ୍ରେମଟା ମରିଗଲା। କିଏ କହିଲା କିଏ କହିଲା ସତ ପ୍ରେମ ମରି ଯାଏ ବୋଲି? ମନେ ପକାଅ ମୁଁ ତୁମକୁ କହିଥିଲି ନା ଆମେ ସ୍ୱାମୀ ସ୍ତ୍ରୀ ନହେଲା ନାହିଁ, ହେଲେ ସମୁଦି ଆଣି ତ ହେଇପାରିବା। ଏ ଘନ ଚାହୁଁ ଚାହୁଁ ସମୟ କେମିତି ବିତିଗଲା ତାହା ଜଣା ପଇଲାନି। ତମକୁ 21 କୁ ମୋ ଝିଅ 18 ପହଞ୍ଚିଗଲା। କେହି ବୁଝିପାରିବେନି ଏଠି 21 ଆଉ 18 କିଛି କାମ ନାହିଁ, ଏଠି କେବଳ ତମର ଆଉ ମୋର ମିଳନର ସୁଯୋଗ ଆସିଗଲା। ଏ ଘନ ଥରେ ମନ ପକାଇଲ ଆମ ଗାଁ ମନ୍ଦିରରେ ଦିଆ ନିଆ ହେଇଥିବା ସେଇ ଆମରି କଥାକୁ। ନାଲି ଆମ୍ବ ନାଲି ନାଲି ଆମ୍ବ ଏ ଆମ୍ବ ଏ ଆମ୍ବ ଏ ଆମ୍ବ ନାଲି ଆମ୍ବ ନାଲି ନାଲି ଆମ୍ବ ଏ ଆମ୍ବ ଏ ଆମ୍ବ ଏ ନାଲି ଆମ୍ବ। ଏ ଘନ ମତେ ମନ୍ଦିରକୁ ଆଣିଛ କ'ଣ ବାହା ହେବାକୁ? ନାଇଁ ନାଇଁ ପୁଷ୍ପା ଆଜି କହ ଆମେ କେବେ ବି ଏକାଠି ହେଇ ରହି ପାରିବା ନାଇଁ। জীবন ঝকরে হাজারে লোক বজার করুছি দেখ কিয়ে বা দেখিছ কোঠি কহি এমিতি স্নেহ সম্পর্ক গণিত কষিলে মিলুনি হিসাব কৌনি গীতিরে কুহ দৌলিব আখিকু পচারে তবে কাহিকি এমিতি ছেড়ি ভଳିଆ রডি করছ? তবে যেতে রডি কলে কোন হব? কথাটা কিন্তু সত সত। ଏ ଘନ ତମର ଏଇ ଭଙ୍ଗା ଏକ୍ସିଲି ଗାଡ଼ିରେ ଅଧା ପେଟିଆ ଖାଇ ତମଠୁ କ'ଣ ଏଇ କଥା ଶୁଣିବାକୁ ଆସିଥିଲି ଘନ? ଏଇ କଥା ମତେ ଦୟା କର ଘନ, ମୁଁ ତମକୁ ଭଲ ପାଏ। ଆଇ ଲଭ୍ ୟୁ ଘନ, ଆଇ ଲଭ୍ ୟୁ। ବୁଝୁଛି ତମେ ମତେ ଭଲ ପାଅ, ହେଲେ ତା ପ୍ରତି ବଦଳରେ ମୁଁ ବି ତୁମକୁ ଭଲ ପାଏ। ନହେଲେ ମୋର ସେ ଏକ୍ସେଲ ଗାଡି ପ୍ରେସର ନଥାଇ ମୁଁ ତମକୁ ଚାରିଆଡେ ବୁଲେଇଛି। କୁହ ଏ କଥା କ'ଣ ମିଥ୍ୟା? ମୁଁ କ'ଣ ଭଲ ପାଇନଥିଲି? ଗୁହ ବଣରେ ପଶିକି ତମ ଘରକୁ ଦୌଡ଼ି ଦୌଡ଼ି ଆସିଥିଲି ଅଧା ବାଟରେ ଭେଟ କରିବାକୁ। ଏ କ'ଣ ମିଛ? ମୋ ଭଲ ପାଇବା କ'ଣ ମିଛ? ବୁଝୁଛି ବହୁତ କଥା ତା ଭିତରେ ଲୁଚି ରହିଛି, ଯୋଉ କଥା ମୁଁ ତମକୁ କହିବାକୁ ଚାହେଁ ନାହିଁ, କିନ୍ତୁ ଆଜି ତମେ ମତେ ବାଧ୍ୟ କରୁଛ ସେ କଥା କହିବାକୁ। ହେଲେ କୋଉ କଥା? ଶୁଣିବ? ଶୁଣ, ମୋ ବାପା ଚୌଧୁରୀ ବଂଶଠୁ 2000 ଟଙ୍କା ଧାର ଆଣିଥିଲେ ଆଉ କହିଥିଲେ 2000 ଟଙ୍କା ଯଦି ମୁଁ ନ ସୁଝି ପାରିବି ମୋ ପୁଅ ତୁମ କାଲୁଣୀ ଝିଅକୁ ବାହା ହବ। ତାପରେ ଦେଖ ଭଗବାନଙ୍କର ବିଡ଼ମ୍ବନା, 2 ମାସ ପରେ ମୋ ବାପା ସ୍ୱର୍ଗବାସୀ ହେଇଗଲେ। ତାପରେ ମୁଁ ବଳି ପଡ଼ିଗଲି। ତମେ କୁହ ପୁଷ୍ପା, ଏବେ କ'ଣ କରିବି? ସେ ସର୍ତ୍ତ ରଖିଛନ୍ତି ଯଦି ମୁଁ ତାଙ୍କ ଝିଅକୁ ନ ବାହା ହୁଏ ତାହେଲେ ସେ ମୋ ମେଲ ଜିନିଷ କାଟିଦେବେ। ମତେ ରକ୍ଷା କର, ମତେ ଏ ବିପଦରୁ ରକ୍ଷା କର। ମୁଁ ତମ କଥାରେ ରାଜି। ଆମେ ସିନା ସ୍ୱାମୀ ସ୍ତ୍ରୀ ହେଇପାରିଲେନି, ହେଲେ ବନ୍ଧୁବାନ୍ଧବ ତ ହେଇପାରିବା। କଥା ଦିଅ ଘନ। କଥା ଦେଲି, ଆମେ ନିଶ୍ଚୟ ବନ୍ଧୁବାନ୍ଧବ ହବା। ସବୁ କଥା ମନେ ଅଛି, ଗୋଟି ହେଇକି ମୋର ସବୁ କଥା ମନେ ଅଛି। ସେଇଥିପାଇଁ ତ ଆଜି ମୋ ପୁଅର ପ୍ରସ୍ତାବ
ତମ ଝିଅ ପାଇଁ ନେଇକି ଯାଉଛି। ଏଇ ଘନ ତମେ ଆସୁଛ? ହଁ ପୁଷ୍ପା, ହଁ ହଁ ସତରେ ମୁଁ ତମ ପାଖକୁ ଯାଉଛି। ଆର୍ ୟୁ କମିଂ ଘନ? Yes, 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 I am coming. ଆରେ ମୋ ପୁଅ ହଗୁରା ପାଇଖାନାରେ ଝାଡା ବସୁଥିଲା, ଝାଡା ବସୁ ବସୁ ଆଉ ଗଳି ପଇଲା ନା କଣ? ହଗୁରା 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 କଣ ହେଲା ରେ? ଗଳି ପଇଲୁ ନା କଣ ବା? ନାଇଁ ବାପା, ଇଏ ପଛ ଗୀତ ଗାଉଛି ମୋର। ଗୀତ କୋଉ ଗୀତ ଗାଉଛି? ତମେ ବୁଝିପାରିବନି, ସେ ଇଂଲିଶ ବାଜୁଛି। ହେ ପ୍ରଭୁ ବାପା, ଆସେ ବୋହୁ ଦେଖିବାକୁ ଯିବା। ଆରେ ତୋରି ପାଇଁ ଝିଅ ଦେଖିବାକୁ ଯିବା ବା। ନାଇଁ ବାପା, ମୁଁ ଯାଇପାରିବିନି, ମୋ ହାତ ଧରୁଛି, ତମେ ଦେଖି ଦେଇକି ଆସ। ଆରେ ଯେତିକି ଇମ୍ପୋର୍ଟାଣ୍ଟ ତୋ ପାଇଁ ନୁହଁ, ସେତିକି ଦି ଇମ୍ପୋର୍ଟାଣ୍ଟ ମୋର। ଠିପି ପୁରା ଖୋଲି ଯାଇଛି। ଆରେ ବାପା ଆସେ। ବାପା, ହଁ ମତେ ଯଦି ନବ, ମୋ ପଛପଟଟା ଢଳେଇ ପକେଇବାକୁ ପଡିବ। ଆରେ ଢଳେଇ କଣ, ପୁରା ଲିମଟାଲ ମାରିଦେବି ତୋର। ଘର ବୁଡେଇ ଦବା। ଆଇଲା ହାଲୋ ଦେଖିବାକୁ ଯା। କଣ ହେଲା ବାପା? କଣ ହେଇଛି? କଣ ଭଇ ଯାଉଛି? ବାପା ପଳେଇ ଚାଲା, ଏ ସମୟ ଗଡି ଯାଉଛି ବାପା। ଆରେ ଏକ ଦଳେଇ ଘାଇ ଭାଙ୍ଗିଗଲା ନା କଣ? ଗଲା। ଏ ସମୁଦି ଏ ବାପା ପୁଅ ଆଉ ବସିଲ କାହିଁକି? ଉଠ। ଏ ଧଳା ଦେଖିକି ଭାବୁଛ କି ପାଣି ବେଲି? ନାଇଁ ନାଇଁ, ଏଟା ସ୍ପ୍ରାଇଟ୍। ଉଠା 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 ଉଠା। ଏ ସମୁଦି, ଆପଣ ତ ଆସିଲେ। ଏ ସମୁଦିନୀ ଜାଣିନାହାନ୍ତି କି? କାହିଁ କାହିଁ ସମୁଦ୍ରୀ ଆସିଥିଲେ, ତାଙ୍କ ଦେହରେ କଣ ଖସି ହେଇଥାନ୍ତ? ହଇଓ, ସେଇଥିପାଇଁକା ତମ ନାଁ ଦିଆହେଇଛି ଭେଣ୍ଡି। ଏ ପର୍ଯ୍ୟନ୍ତ ନାଳ ଅଂଶ ଗଲାଣି। ହଇଓ, ତାଙ୍କର ମାଇପ ଅଛି, ତାଙ୍କ ମାଇପ ପୁରା 10 ବର୍ଷ ହେଲା ମଲାଣି ଭାରି। ସତରେ? ହଇଓ, ତମର ବା ଝିଅ ବାହାଘର ବୟସ ହେଲାଣି। ପୁଷ୍ପା ମ୍ୟାଡାମ, ତମେ ସେଠି କଣ ବସିଲେଣି? ସେ ଝିଅ ଆସି ସେଠି ବସିବ, ତମେ ଏଠି ବସୁନ। ନାଇଁ, କଥା କଣ ହେଇଥିଲି, ବହୁତ ଦିନ ହେଲା ଘନ ବାବୁଙ୍କ ସାଙ୍ଗରେ ଦେଖା ହେଇନଥିଲା ତ, ମୁଁ ଟିକେ ଟାଣି ହେଇଗଲି। ଥାଉ, କେତେ ଆଉ ଟାଣି ହଉନି, ଏଠି ଚୁପଚାପ ବସ। ବାପା, ହଗିସ୍ ଫାଟିକି ଭଇଲାଣି। କିଳା ବାଡି ଦେଇଥିଲେ ଭଲ ହେଇଥାନ୍ତା। ଏମିତି ଅକଳିଆ ପିଲା। ଆଉ ଘନ ବାବୁ, ଆଚ୍ଛା, ଆପଣଙ୍କର କେମିତି ଚାଲିଛି? ଆଉ ଚାଲିବ କଣ? ଆଉ ଚାଲିବ କଣ? ଗାଡି ପୁରା ଡ୍ୟାମେଜ, ଗ୍ୟାରେଜରେ ପଡିଛି, ଇଞ୍ଜିନ ସିଜ୍, ଅବସ୍ଥା ଭଲ। ହେଲେ ମୁଁ ସେ ଗାଡି କଥା କହୁନି, ତମ ଜୀବନର ଗାଡି। ହୋ ହୋ ହୋ, ଜୀବନ ଧାରା କଣ ଆଉ ଚାଲିବ? ଇଏ ବାଲି ମରୁଭୂମି କି ଯଦି ପଚାରିବ ଗଛ କାହିଁ ଛାଇ କାହିଁ, ମତେ ଯଦି ପଚାରିବ ମୁଁ ଆଉ ତାର ଉତ୍ତର କଣ ଦେବି? 10 ବର୍ଷ ମୋ ସ୍ତ୍ରୀ ଗଲା ପରେ
ମୁଁ ସେମିତି ବିଚ୍ଛିନ୍ନ ହେଇଯାଇଛି। ବାପା ଆଉ ସମ୍ଭାଳିବ ହେ ତୁ ଯାହା କରୁଛୁ ତୋ ସକାଶେ ମୁଁ ବି କାମ ନେଇଯିବି। ହଉ ଆଚ୍ଛା ଆଚ୍ଛା। ତମେ ବସିଲ କାହିଁକି ଯା ଝିଅକୁ ଡାକ। ହଁ ସେଇ କଥା ମୁଁ ସେୟା ଚିନ୍ତା କରୁଥିଲି ଟିକେ ଝିଅକୁ ଟିକେ ଡାକ ଝିଅକୁ ଦେଖିଦବା। ମା ଡୁବୁଲୁ ବେଗି ଚାଲିଆ ମା वाह ମା गोटे चावल रे गढ़ा हाँ वाह वाह ବାପା କହୁନ ଓଢଣାଟା ଟିକେ ଦେଖିବ। ओ टेका टेकी कौन अच्छे आम बेले मामी टेकी देखुलु सेମିତି भावुलु ना हौ जदि तू जिजी धरुचु मु कहूची कठी जा ये पुष्पा मैडम आगे टिके झिउ कहले टिके ओढ़णा खोलिबे। अरे मा डुबुलु खोली दे टिका ओढ़ना खोली दे लो मा अरे मा खोल दे ए थोड़ा खोल दे खोल दे खोल दे रामू तू आम घर चाकर मो झुआ शाढ़ी पिंधि कौन तू एठी बइचु ମୁଁ କଣ କରିବି ଯେ ସାନ ଦେଇ ତ ମତେ କହିଲେ। एई चुपचाप मु जहा कहूची से सुन मते आज देखा आसुचंदी तू आज मो जगह झियो की बसिबू बुझिलो। मो मम्मी ता निज स्वार्थ पई ता पुराना प्रेमिकर पुओ संगे मो बाहागर ठीक करूची आ सुन सी गोटे हगुराटा जन्म हबार से हगी हगी आसुची आ मु पुनी ताकू बाहेबी जम्मा नुए। सुन मु मो बॉयफ्रेंड संगे जाऊची और जदी भी किछि गड़बड़ हैला ना तापर देखिबू। एई सुन मु मो प्रेमिक संगे जाऊची किछि भी गड़बड़ जेमती न होइथिबो ता माने आम झियो चलो आजा